ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ସୁନ୍ଦର କଥାଟିଏ, ଆସନ୍ତୁ ଶୁଣିବା। ଦେବୀ ଭାଗବତର ମହାଲକ୍ଷ୍ମୀ। ଅନେକ ଦିନ ତଳର କଥା। ଦିନେ ଦେବରାଜ ଇନ୍ଦ୍ର ଅପସରା ରମ୍ଭା ସହିତ ମଦ୍ୟପାନ କରି କାମୋନ୍ମତ୍ତ ଅବସ୍ଥାରେ ଅରଣ୍ୟ ବିହାର କରୁଥାନ୍ତି। ସେହି ବାଟ ଦେଇ ବ୍ରହ୍ମର୍ଷି ଦୁର୍ବାସା ଶିଷ୍ୟମାନଙ୍କୁ ଧରି ଭଗବାନ ଶିବଙ୍କ ଦର୍ଶନ ପାଇଁ ବୈକୁଣ୍ଠପୁରରୁ କୈଳାସକୁ ଯାତ୍ରା କରୁଥିଲେ। ମହର୍ଷିଙ୍କ ଉପରେ ଦୃଷ୍ଟି ପଡ଼ିବା ମାତ୍ରେ ଦେବରାଜ ଇନ୍ଦ୍ର ଆସି ତାଙ୍କୁ ପ୍ରଣାମ କରି ପାଛୋଟି ନେଲେ। ସେ ମହର୍ଷି ଓ ଶିଷ୍ୟମାନଙ୍କ ସତ୍କାର କରି ତାଙ୍କୁ ତୁଷ୍ଟ କଲେ। ଦେବରାଜଙ୍କ ଆଶୀର୍ବାଦ କରି ଦୁର୍ବାସା ତାଙ୍କୁ ବୈକୁଣ୍ଠପୁରରୁ ଆଣିଥିବା ଏକ ପାରିଜାତ ପୁଷ୍ପ ଉପହାର ଦେଲେ। ହିତାହିତ ଜ୍ଞାନଶୂନ୍ୟ ଇନ୍ଦ୍ର ହେୟଜ୍ଞାନ କରି ସେହି ଅପୂର୍ବ ପୁଷ୍ପଟିକୁ ଐରାବତ ହସ୍ତୀ ମସ୍ତକ ଉପରକୁ ଫିଙ୍ଗିଦେଲେ। ପାରିଜାତ ପୁଷ୍ପର ସ୍ପର୍ଶ ଲାଭ କରି ଐରାବତ ଅରଣ୍ୟ ମଧ୍ୟରେ ଅଦୃଶ୍ୟ ହୋଇଗଲା। ଇନ୍ଦ୍ରଙ୍କ ଏତାଦୃଶ ଆଚରଣରେ ଦୁର୍ବାସା କ୍ରୋଧରେ ଜଳିଉଠି କହିଲେ, ରେ ମୂଢ଼! ଐଶ୍ୱର୍ଯ୍ୟ ମଦରେ ତୁ ପବିତ୍ର ପାରିଜାତ ପୁଷ୍ପ ଓ ମୋତେ ଅବଜ୍ଞା କଲୁ। ତୋତେ ଅଭିଶାପ ଦେଉଛି, ଐଶ୍ୱର୍ଯ୍ୟ ଲକ୍ଷ୍ମୀ ତୋତେ ଅଚିରେ ପରିତ୍ୟାଗ କରିବେ। ଅଭିଶପ୍ତ ଇନ୍ଦ୍ର କ୍ଷମାଭିକ୍ଷା କଲାରୁ ମହର୍ଷି ଦୁର୍ବାସା କହିଲେ, ହେ ଇନ୍ଦ୍ର! ଐଶ୍ୱର୍ଯ୍ୟ ମଦମତ୍ତ ବ୍ୟକ୍ତିର ପତନ ଅବଶ୍ୟମ୍ଭାବୀ। ସାଧୁସଙ୍ଗ କଲେ ତୁ ଯାଇ ଏ ଅଭିଶାପରୁ ମୁକ୍ତ ହେବୁ। ଦୁର୍ବାସାଙ୍କ ଅଭିଶାପରୁ ଇନ୍ଦ୍ରଙ୍କ ନିକଟରୁ ସ୍ୱର୍ଗଲକ୍ଷ୍ମୀ ତିରୋହିତ ହୋଇଗଲେ। ସେ ଏଥିରୁ ରକ୍ଷା ପାଇବା ପାଇଁ ଯାଇ ଦେବଗୁରୁ ବୃହସ୍ପତିଙ୍କ ଉପଦେଶ ଲୋଡ଼ିଲେ। ବୃହସ୍ପତି ତାଙ୍କୁ ଆଶ୍ୱସ୍ତ କରି କହିଲେ, ତୁମେ ଆଦୌ ବ୍ୟସ୍ତ ହୁଅ ନାହିଁ। ନାରାୟଣ ହିଁ ଏ ନିଖିଳ ଜଗତର କର୍ତ୍ତା। ଭଗବାନ ଶିବଙ୍କ ମତରେ ଆପଦ କାଳରେ ଭଗବାନ ମଧୁସୂଦନଙ୍କୁ ସ୍ମରଣ କଲେ ସମସ୍ତ ଦୁର୍ଗତି ଦୂର ହୁଏ। ଏଣୁ ତୁମେ ତାଙ୍କରି ଶରଣ ପଶ। ତୁମ ଦୁର୍ଗତି ଅଚିରେ ଦୂର ହେବ। ଇନ୍ଦ୍ର ନାରାୟଣଙ୍କୁ ସ୍ମରଣପୂର୍ବକ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମା କହିଲେ, ଯେଉଁ ପାରିଜାତ ପୁଷ୍ପ ଅର୍ପଣ କରି ଶିବ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରନ୍ତି, ତୁମେ ସେହି ପୁଷ୍ପକୁ ଅବଜ୍ଞା କରିଛ। ବୈକୁଣ୍ଠପୁରକୁ ଯାଇ ତୁମେ ନାରାୟଣଙ୍କୁ ଆରାଧନା କଲେ ତୁମେ ତୁମର ପୂର୍ବଶ୍ରୀ ଫେରି ପାଇବ। ଦେବରାଜ ସମସ୍ତ ଦେବତାମାନଙ୍କ ସହ ବୈକୁଣ୍ଠ ଯାତ୍ରା କରି ଯାଇ ଶ୍ରୀମନ୍ନାରାୟଣଙ୍କ ଦର୍ଶନ କଲେ। ସେଠି ପ୍ରଭୁଙ୍କ ଚତୁର୍ଦ୍ଦିଗରେ ଚତୁର୍ବେଦ, ଦେବୀ ସରସ୍ୱତୀ ଓ ଭଗବତୀ ଗଙ୍ଗା ଅବସ୍ଥାନ କରୁଥାନ୍ତି। ଇନ୍ଦ୍ର ସମସ୍ତ ଦେବତାମାନଙ୍କ ସହିତ ନାରାୟଣଙ୍କୁ ସ୍ତୁତି କରିବାକୁ ଲାଗିଲେ। ପ୍ରଭୁ କହିଲେ, ଦୁର୍ବାସା ମୋର ପରମ ଭକ୍ତ। ତୁମେ ତାଙ୍କ ପ୍ରତି ତଥା ମୋ ପ୍ରସାଦ ପାରିଜାତ ପ୍ରତି ଅବମାନନା କରିଛ। ଏଣୁ ତୁମକୁ ଲକ୍ଷ୍ମୀ ତ୍ୟାଗ କରିଛନ୍ତି। ଯେଉଁ ଘରେ ଶଙ୍ଖଧ୍ୱନି ହୁଏ ନାହିଁ, ତୁଳସୀ ନ ଥାଏ, ଶିବ ଶିବାନୀଙ୍କ ପୂଜା ହୁଏ ନାହିଁ, ବ୍ରାହ୍ମଣଙ୍କୁ ଦାନଭୋଜନ ଦିଆହୁଏ ନାହିଁ, ଯେଉଁଠାରେ ମୋର କିମ୍ବା ମୋ ଭକ୍ତମାନଙ୍କ ଅବମାନନା କରାଯାଏ, ଯେଉଁଠି ହରିଙ୍କ ଯଶଗାନ ହୁଏ ନାହିଁ, ସେସବୁ ସ୍ଥାନରେ ଲକ୍ଷ୍ମୀ ନିବାସ କରନ୍ତି ନାହିଁ। ସେ ପାଇଁ ମହାଲକ୍ଷ୍ମୀ ତୁମକୁ ପରିତ୍ୟାଗ କରି ଅନ୍ତର୍ହିତ ହୋଇଯାଇଛନ୍ତି। ନାରାୟଣ ଏହା କହି ମହାଲକ୍ଷ୍ମୀଙ୍କୁ କହିଲେ, ତୁମେ ଅବିଳମ୍ବେ ଯାଇ କ୍ଷୀରସାଗରରେ ଅବସ୍ଥାନ କର। ପ୍ରଭୁ ଦେବତାମାନଙ୍କୁ କହିଲେ, ତୁମେମାନେ କ୍ଷୀରସାଗର ମନ୍ଥନ କର, ତହିଁରୁ ମହାଲକ୍ଷ୍ମୀ ଆବିର୍ଭୂତା ହେବେ ଓ ତୁମେମାନେ ତାଙ୍କୁ ଲାଭ କରିବ। ନାରାୟଣଙ୍କ କଥାରେ ଦେବତାମାନେ କ୍ଷୀରସମୁଦ୍ର ମନ୍ଥନ ପାଇଁ ପ୍ରସ୍ତୁତ ହେଲେ। ସାଗର ମନ୍ଥନ ହେଲା ଓ ତହିଁରୁ ଐରାବତ ହସ୍ତୀ ଓ ଲକ୍ଷ୍ମୀ ଉତ୍ଥିତା ହେଲେ। ଲକ୍ଷ୍ମୀ ବିଷ୍ଣୁଙ୍କୁ ବରଣ କରି ବିଷ୍ଣୁପ୍ରିୟା ବୋଲାଇଲେ। ସେ ଅଭିଶପ୍ତ ଦେବରାଜଙ୍କୁ କରୁଣାକଟାକ୍ଷ ପାତ କଲାରୁ ତାଙ୍କ ପାଖକୁ ସମସ୍ତ ଐଶ୍ୱର୍ଯ୍ୟ ପୁନଃ ଫେରିଆସିଲା। ଦେବତାଙ୍କ ମଧ୍ୟରେ ଉଲ୍ଲାସ ଖେଳିଗଲା। ଇନ୍ଦ୍ର ମହାଲକ୍ଷ୍ମୀଙ୍କୁ ସ୍ତୁତି କଲେ, ନମଃ କମଳବାସିନେ ନାରାୟଣାୟ ନମୋ ନମଃ, କୃଷ୍ଣପ୍ରିୟାୟ ସତତଂ ମହାଲକ୍ଷ୍ମ୍ୟై ନମୋ ନମଃ। ଏପରି ଇନ୍ଦ୍ର ମହାଦେବୀଙ୍କର ନାନା ଯଶଗାନ କରି କହିଲେ, ହେ ମହାଦେବୀ! ତୁମେ ଶୁଦ୍ଧସତ୍ତ୍ୱ ରୂପ ନାରାୟଣ ପରାୟଣା ପ୍ରିୟା ବିଷ୍ଣୁପ୍ରିୟା। ତୁମେ ପରମ ବରପ୍ରଦାୟିନୀ, ପରମାର୍ଥ ପ୍ରଦାୟିନୀ, ମଙ୍ଗଳମୟୀ ଶାରଦା ମା ପରମା ପ୍ରକୃତି। ତୁମ ବିନା ଅଖିଳ ଜଗତ ଅସାର ଓ ମୃତ। ତୁମେ ଜଗଜ୍ଜନନୀ। ତୁମ ବିନା ଏ ଅଖିଳ ଜଗତ ମାତୃହୀନ। ମୁଁ ଆପଣଙ୍କ ଅଭାବରେ ଦୀନହୀନ ଏବଂ ଭିକ୍ଷୁକ ହୋଇଯାଇଥିଲି। ଆପଣ ମୋ ପ୍ରତି କରୁଣା କଲାରୁ ମୁଁ ଓ ଦେବତାମାନେ ସମସ୍ତ ଐଶ୍ୱର୍ଯ୍ୟ ଫେରି ପାଇଲେ। ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି। ସମ୍ପଦଧିଷ୍ଠାତୃଦେବ୍ୟୈ ମହାଦେବ୍ୟୈ ନମୋ ନମଃ, ନମୋ ବିବୁଦ୍ଧିସ୍ୱରୂପାୟ ବୁଦ୍ଧିଦାୟେ ନମୋ ନମଃ। ମହାଲକ୍ଷ୍ମୀ ଇନ୍ଦ୍ରଙ୍କ ଭକ୍ତିପୂତ ସ୍ତୁତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ଆଶୀର୍ବାଦ ପ୍ରଦାନ କଲେ। ଶ୍ରୀମନ୍ନାରାୟଣ ଦେବର୍ଷି ନାରଦଙ୍କୁ ମା ମହାଲକ୍ଷ୍ମୀଙ୍କ ଏହି କଥା କହୁଥିଲେ। ପୁଣି ଦେବର୍ଷିଙ୍କ ଆଦ୍ୟାଶକ୍ତି ମହାଲକ୍ଷ୍ମୀଙ୍କ କଥା କହି ସେ କହିଲେ, ସୃଷ୍ଟି ପ୍ରଥମ ଅବସ୍ଥାରେ ଭଗବାନ କୃଷ୍ଣଙ୍କ ଶରୀର ବାମ ଭାଗରୁ ଦେବୀ ଶ୍ରୀରାଧା ପ୍ରକଟିତ ହୋଇଥିଲେ। ଭଗବତୀ ଶ୍ରୀରାଧା ନିଜ ଶରୀରର ବାମ ଭାଗରୁ ଯେଉଁ ପରମା ସୁନ୍ଦରୀ ଦେବୀ ଜଣଙ୍କୁ ସୃଷ୍ଟି କଲେ, ସେ ହେଉଛନ୍ତି ଲକ୍ଷ୍ମୀ। ରାଧା କୃଷ୍ଣଙ୍କୁ ପତି ରୂପେ ଲାଭ କରିସାରିଥିଲେ। ଲକ୍ଷ୍ମୀ ପ୍ରକଟ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କୁ ପତି ରୂପେ ପାଇବା ପାଇଁ ଚାହିଁଲେ। ଦେବୀଙ୍କ ମନକଥା ଜାଣିପାରି ଭଗବାନ କୃଷ୍ଣ ନିଜ ଶରୀର ବାମ ଭାଗରୁ ଚତୁର୍ଭୁଜ ବିଷ୍ଣୁଙ୍କୁ ସୃଷ୍ଟି କଲେ ଓ ଦେବୀଙ୍କୁ ତାଙ୍କୁ ସମର୍ପଣ କଲେ। ବିଷ୍ଣୁ ମହାଲକ୍ଷ୍ମୀଙ୍କୁ ଗ୍ରହଣ କରି ବୈକୁଣ୍ଠ ପ୍ରସ୍ଥାନ କଲେ। ସେ ହେଲେ ବୈକୁଣ୍ଠେ ଚ ମହାଲକ୍ଷ୍ମୀ ପରିପୂର୍ଣ୍ଣ ତମା ରମା ଶୁଦ୍ଧସ୍ୱତ ସୁରୂପା ଚ ସର୍ବସୌଭାଗ୍ୟ ସଂଯୁତା। ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।